ଆସିଗଲେ ବର୍ତ୍ତମାନ ବାହାରୁ କ'ଣ ସବୁ ଆଣିଛନ୍ତି ଦେଖିବା। ଆଣିଛନ୍ତି ୱାଟରମିଲନ୍, ଆଜି ଗୋଟେ ପୁଣି ୱାଟରମିଲନ୍, ବଢ଼ି ସୋୟାବିନ୍ ବଢ଼ି କହିଥିଲି, ଛୋଟ ବଢ଼ି କ'ଣ ପାଇଁ ଆଣିଲ? ଭଲ ଲାଗେ ନା? ଟେଷ୍ଟ ଖରାପ। ଛୋଟ ବଢ଼ିର ଟେଷ୍ଟଟା ଆପଣମାନଙ୍କୁ କେମିତି ଲାଗେ ମୋତେ ଜଣେଇବେ। ଏଇଥିରେ କ'ଣ ଅଛି? ଏଇ ବର୍ଷର ଆମର ପ୍ରଥମ ଆମ୍ବ। ଆପଣମାନେ ଆମ୍ବ ଖାଇଲେଣି କି ନାହିଁ? ଯଦି ଖାଇଛନ୍ତି କମେଣ୍ଟ କରିବେ। ଆଉ ଏଇ ଆମ୍ବଟିର ନାଁ କ'ଣ ଜାଣିଛନ୍ତି ଯଦି କିଏ ମୋତେ କମେଣ୍ଟ କରିବେ। ମୁଁ କେବଳ ଏଇ ଆମ୍ବ ଛଡ଼ା ମୋତେ ତ ଦେଶୀ ଆମ୍ବ ବିଲକୁଲ ପସନ୍ଦ ନୁହଁ, କେବଳ ଏଇ ଆମ୍ବ ହିଁ ଖାଏ। ଏ ଆମ୍ବଟିର ନାଁ ମୋତେ କମେଣ୍ଟ କରି ଜଣେଇବେ କିଏ ଜାଣିଛନ୍ତି।